ହ୍ୟାଲୋ ପିଲାମାନେ, ଦେଖନ୍ତୁ, ଅଗଷ୍ଟ 15 ପାଇଁ ବହୁତ ସରଳ ଏବଂ ସହଜ ଭାଷଣଟିଏ। ସମସ୍ତେ ଭଲ ଭାବରେ ପଢ଼ନ୍ତୁ ଏବଂ ମନେ ରଖନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଏହି ଭାଷଣଟିକୁ ଷ୍ଟାର୍ଟ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15, 2024 ମସିହା ଏବଂ ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରି ଆସୁଛୁ। ଆଜି ଏହି ପବିତ୍ର ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଇଂରେଜ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ସେବେଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ଭାବରେ ଆମେ ପାଳନ କରୁଅଛୁ। ଆମ ଦେଶ ମାଆକୁ ବିଦେଶୀ ଶାସନ କବଳରୁ ମୁକ୍ତ କରିବା ପାଇଁ ଯେଉଁ ବୀର ପୁତ୍ରମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆମ ଦେଶ ଭାରତକୁ ସ୍ୱାଧୀନ କରିବାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି, ଯେମିତିକି ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ବୀର ସୁରେନ୍ଦ୍ର ସାଏ, ଭଗତ ସିଂ, ଏମିତି ଅନେକ ବୀର ଯୋଦ୍ଧାମାନେ ଆମ ଦେଶରେ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ। ସେମାନଙ୍କର ସାହାଯ୍ୟ, ସହଯୋଗ ଏବଂ ବଳିଦାନ ଯୋଗୁଁ ଆଜି ଶାନ୍ତିପୂର୍ଣ୍ଣ ଜୀବନଯାପନ ଆମେ କରୁଛୁ। ଆଜିର ପବିତ୍ର ଦିନରେ ଆମ୍ଭେ ସମସ୍ତେ ମିଳିମିଶି ଶପଥ ନେବା ଯେ ଆମେ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଓ ଆମ ଦେଶକୁ ସ୍ୱଚ୍ଛ, ସୁନ୍ଦର, ସୁରକ୍ଷିତ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ବାସ୍, ଏତିକି ଥିଲା ଏହି ଭାଷଣଟି। ବହୁତ ସୁନ୍ଦର ଲେଖା ହୋଇଛି ଏବଂ ବହୁତ ସହଜ ମଧ୍ୟ ଅଛି। ଯେଉଁମାନଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଏବଂ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।